Hi guys, welcome to a new vlog. This is Bisudhi and you are watching my channel Mind-Flayar vlog. Welcome to Berhampur University. I am the same previous college. I am going to go to the university. ସେଠି ଆମେ ଯାଇକି ବ୍ରହ୍ମପୁର ୟୁନିଭର୍ସିଟି ସବମିଟ୍ କରିବାର ଅଛି ତାହେଲେ ସେଇ ମାଇଗ୍ରେସନ୍ ସାର୍ଟିଫିକେଟ୍ ମାନେ ପୋଷ୍ଟ ଆସିବ 10-12 days ଲାଗିବ ଆସିବା ପାଇଁ ପ୍ରେଜେଣ୍ଟ ଆଡ୍ରେସ୍ ଦେବ ଆଉ ଟିକେଟ୍ ବି କନଫର୍ମ ହେଇଯାଇଛି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଗୁଣପୁର ଟୁ ପୁରୀ ଯିବ ସେଇ ଟ୍ରେନ୍ରେ ମୁଁ ଟିକେଟ୍ କନଫର୍ମ ହେଇଛି କାଲି ସକାଳେ ବାହାରିବି ସକାଳେ ଟ୍ରେନ୍ 5:00 ଅଛି ତ 5:00 ଅଛି 5:00 ଯାଇକି ସମପେଟାରେ ରଜନୀକାନ୍ତ ଆସିବ ସେ ଯଦି ସମପେଟା ଲାଗିବ ମୋତେ ସେ ସାଢ଼େ ମାନେ 8:20 ଏମିତି ସମୟରେ ସମ୍ପୂର୍ଣ୍ଣ ରହିଗଲା ପୁରୀ ଟ୍ରେନ୍ ଆଉ ବାସୁଦେବ ଆସି ସେ ବି ମାନେ ସବୁ ମିଟର୍ ହଉ ଆମ ବ୍ରହ୍ମପୁର ରେଲୱେ ଷ୍ଟେସନ୍ରେ ସେଠି ସିଏ ସାଠୁ ଆସିଛି ରାଜରାଣୀ ଏକ୍ସପ୍ରେସ୍ ଟ୍ରେନ୍ ରାଉରକେଲା ଟ୍ରେନ୍ରେ ତିନି ଜଣ ମିଶି ଯିବ ବ୍ରହ୍ମପୁର ୟୁନିଭର୍ସିଟି ଦ ନେକ୍ସଟ ମର୍ଣ୍ଣିଂ ఇడ్లీ బర ఖాళీ ఇడ్లీ తిన్నా బాగా వంద పెట్టుకోండి ఇంకో ప్లేట్కి రండి ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିଗଲୁ ଏବେ ଯାଉଛୁ ଛକକୁ ଆଉ ରଜନୀକାନ୍ତ ଆସିଛି ଆମ ଆଜି ଆଉ ବାସୁଦେବ ଆସିଛି ତୁ ତ ମିଶିକି ଯିବୁ ବ୍ରହ୍ମପୁର ୟୁନିଭର୍ସିଟିକୁ ଆମ ସାର୍ଟିଫିକେଟ୍ ପାଇଁ ତାପରେ ଗୋପାଳପୁର ଯିବ ଆଉ ବ୍ରହ୍ମପୁର ୟୁନିଭର୍ସିଟି ପହଞ୍ଚିଗଲୁ ତାକୁ ସବୁ ସବମିଟ୍ କଲା ପରେ ଗୋପାଳପୁର ଯିବ ଆଉ ବ୍ରହ୍ମପୁର ୟୁନିଭର୍ସିଟି ମେଟ୍ରିକ୍ କରିଥିଲୁ ବଟ୍ ଆମେ ଜାଣିନୁ କେଉଁଠି ଯିବ ଏବେ ସବମିଟ୍ କରିବା ପାଇଁ ଆମ ମାଇଗ୍ରେସନ୍ ଫର୍ମ ଫିଲ୍ଅପ୍ ଲେଖା ହେଇନି ବୋଧେ ଚେକ୍ କରିଦେବା ଆଉଥରେ ସେଥିପାଇଁ ପଚାରିଲି ମୁଁ ଲେଖାଇନି ବୋଲି କହିଲି ଲେଖାଇଛି କି ସେ ନାଁଟା କ'ଣ ଲେଖା ହେଇନି ନହେଲେ ଏଠି ପଚାରିଦେବା କାହା କହିଲେ ସେଠି ମାଇଗ୍ରେସନ୍ ସବମିଟ୍ କେଉଁଠି କରାହେଉଛି ଆମ ଅଫିସ୍ କେଉଁଠି ସେଠି ପଚାରିଦେଲେ ହେଇଯିବ ଆଉ ଯାହା ଯଦି ଖରା ନାହିଁ ନା ବାସୁଦେବ ସେଇଠି ମେଘ ମେଘ ହେଇଅଛି ଆମେ ତ ବ୍ରହ୍ମପୁର ୟୁନିଭର୍ସିଟି ଆମେ କେଉଁଠି ସବମିଟ୍ କରିବୁ ଆମେ ଜାଣିନୁ ପଚାରି ଆସୁଛୁ ଲାଷ୍ଟକୁ ଆଉଥରେ କଲ୍ କଲା ପରେ ଆଉଥରେ ଆମେ ବ୍ରହ୍ମପୁର ୟୁନିଭର୍ସିଟି ମାନେ ବାହାରକୁ ପଳାଇଥିଲୁ ନା ଏକ୍ଜିଟ୍ ହେଇଥିଲୁ ଆଉଥରେ ବ୍ୟାଗ୍ ଆସିଲୁ ଆଉଥରେ ଏବେ ଅଫିସ୍ ପାଇଗଲୁ ଯିବୁ ସବମିଟ୍ କରିବୁ ମାଇଗ୍ରେସନ୍ ପାଇଁ ସବମିଟ୍ କଲା ପରେ ଗୋପାଳପୁର ଯିବା ଆଉ ହଁ 2 hours 3 hours ପରେ ସବୁ ସବମିଟ୍ କରିଦେଲୁ ଏବେ
ଏବେ ସବୁ ସବମିଟ୍ ହେଇଗଲା ଆଉ ଆମେ ଯେଉଁ ଏନ୍ଭଲପ୍ ଆଣିଥିଲୁ ଛୋଟ ଏନ୍ଭଲପ୍ ଆଣିବ ବଡ଼ ଏନ୍ଭଲପ୍ ଆଣିବ ନାହିଁ ବଡ଼ ଏନ୍ଭଲପ୍ ମନା କରିବେ ଛୋଟ ଏନ୍ଭଲପ୍ ଆଣିବ ତାପରେ ଏଠି କାନାଡ଼ା ବ୍ୟାଙ୍କ ଗୋଟେ ଅଛି ଆଉ ଗୋଟେ SBI ବ୍ୟାଙ୍କ SBI ବ୍ୟାଙ୍କକୁ ଯିବ SBI ବ୍ୟାଙ୍କ ଯିବ ଲାଇନ୍ ହଁ ସେଠି ସବୁବେଳେ କରେଣ୍ଟ ଅଛି ଆଉ ସେଠି ଯିବ SBI ବ୍ୟାଙ୍କ ଯିବ ସେଠି କରେଣ୍ଟ ଥିଲା ଚାଲାଣା ହଁ ଚାଲାଣା ଗୋଟେ ଫର୍ମ ଫିଲ୍ ଟାଇପ୍ ଅଛି ସେଇଟା ଗୋଟେ ମାଗିବ ତାଙ୍କୁ ସିକ୍ସ କାଉଣ୍ଟର ଅଛି ମାଗିବ ସେଠି ଫର୍ମ ଫିଲ୍ଅପ୍ ତୁମ ସବୁ ଡିଟେଲ୍ ସବୁ ଦେଲା ପରେ ସେଠି ପେମେଣ୍ଟ କରିବ ପେମେଣ୍ଟ କଲା ପରେ ହଁ ଫାଷ୍ଟ କାଉଣ୍ଟର ପେମେଣ୍ଟ କରିବ ତାପରେ ଆଉ ଥରେ ଆସିବ ଆମ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ପଛରେ ମାନେ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ପଛରେ ଅଛି ଦରକାର ଗୋଟେ ଅଛି ପଛରେ ତିନିଟା ମାନେ ଦୁଇଟା ଝରକା କ୍ରସ୍ ମାନେ ଦୁଇଟା ଝରକା କ୍ରସ୍ କଲା ପରେ ଲାଷ୍ଟ ଝରକାକୁ ଯିବ ଥାର୍ଡ଼ ଝରକାକୁ ୱିଣ୍ଡୋକୁ ସେଠି ସବମିଟ୍ କରିବ ତୁମର ସେ ଚାଲାଣ କାଟିବ ପେମେଣ୍ଟଟା ଆଉ ତୁମ ଏନ୍ଭଲପ୍ ଛୋଟ ଏନ୍ଭଲପ୍ ନେବ ବଡ଼ ଏନ୍ଭଲପ୍ ନେବ ନାହିଁ ମନା କରିବେ ଗାଳି କରିବେ ଆଉ ସବୁ ସବମିଟ୍ କରିଦେଲୁ ଏବେ କ'ଣ ପାଖରେ ଗୋପାଳପୁର ଅଛି ଆମେ କାହିଁକି ଛାଡ଼ିପାରିବୁ ହେଲା ପ୍ଲାନ୍ ତ ହେଇଗଲା ଗୋପାଳପୁର ଯିବୁ ରହିଗଲେ ରହିଯିବୁ ଆଜି ରାତିରେ ଆଉ ନା ଆମେ ୱାନ୍ ଆୱାର୍ ହେଇଛି ୱେଟ୍ କରୁଛୁ ଗୋଟେ ଗାଡ଼ି ବି ଆସିଲା ମାନେ ଗାଡ଼ିଟା ଆସିଲେ ଗୋପାଳପୁର ଗଲା ଆଉ ଆଉ ଗୋଟେ ଗାଡ଼ି ଫେରିକି ବରହମପୁର ଗଲା ବଟ୍ ତାଠୁ ଆଉ କିଛି ଗାଡ଼ି ଆସିନି ବସ୍ ପାଇଁ ଆମେ ୱେଟ୍ କରୁଛୁ ଏଠି ଓଲା ଫଲା ବି କିଛି ତମେ ମାନେ ଲୋକେସନ୍ ଓଲା ବି ଏଠି କିଛି ନାହିଁ ଓଲା ଥିଲେ ବି ପଳେଇ ଯାଆନ୍ତା ନାହିଁ ଅଟୋ ବୁକ୍ କରିକି 150 ହେଇଯାଆନ୍ତା ଆଉ ବାଇକ୍ରେ ପଳେଇଲା ଆଉ 60 କେତେ ହେଇଯାଆନ୍ତା ତ ଗାଡ଼ି ଆସିନି ୱେଟ୍ କରୁଛ ଯେ ଗାଡ଼ି ଆସିଲା ହଁ ସେଇ ତ ଆଡ଼େ ବୁକ୍ କଲା ହେଉଛି ଆଡ଼େ ଗାଡ଼ି ଆସୁନି ତ ଗାଡ଼ି ଆସିଲେ ଯଦି ପଳେଇଯାଆନ୍ତେ ଗୋପାଳପୁର ଖାଇଦେଲେ ସେକେଣ୍ଡ ଟାଇମ୍ ଟିଫିନ୍ ଖାଇବାକୁ ପହଞ୍ଚିଲି ମୁଁ ଗୁରୁତର ଖାଇଥିଲି ଟିଫିନ୍ ନା ସେପ ତିରିଶ ଟଙ୍କା ଟିଫିନ୍ ଦୁଇଟା ହେଇଥିଲି ଦୁଇଟା ବରା କ'ଣ ଏଇଟା ଠିକ୍ ଅଛି ଖାଇବା ପାଇଁ ଆମେ ଗୁଗୁଲରେ ଦେଖୁଛୁ ନା ବରହମପୁର ୟୁନିଭର୍ସିଟି ଗାଡ଼ି ଯାଉଛି ଆଗରେ ଗୋପାଳପୁର ଛକ ଛକ ରୋଡ୍ ଆଡ଼େ ଯାଉଥିଲେ ଗାଡ଼ି ପାଖ ଏବେ ରୁଟ୍ ଚେଞ୍ଜ ହେଇଛି ଆଉ ସେଠି ପ୍ରୋବ୍ଲେମ୍ ପଡ଼ିଲା ଆମକୁ ସେଥିପାଇଁ ଲେଟ୍ ହେଇଗଲା ଆଜି ବହୁତ ଲେଟ୍ ହେଇଗଲା ଯାଉ ଆମେ ଭାଇନା ଗୋଟେ ପଚାରିଲୁ ତାଙ୍କୁ କହିଲେ ଆମେ ପାଲେ ଚକାଲିଟା ଗୋଟେ ଭଲ ଖାଉଛୁ ବୋଲି କହିଲେ ଆମେ ସେଠି ଯାଉଛୁ ସେଠି ଯାଇ ଖାଇବୁ ଟେଷ୍ଟ ଟିକେ କରିବୁ ଆଉ ଆଫ୍ଟର 5 ଇୟର୍ସ ପରେ ଆସିଛି ମୁଁ ତ ଆସିଛି ବହୁତ ବାସୁ ମୋର ତ ଆସିଥିଲା ୱାନ୍ସ ଆମ ଗୋଟେ ହୋଲି ଡେ ହୋଲି ଦିନ ଆସିଥିଲା ବାସୁ ମୁଁ ଆସିଥିଲି ଏଠି ଆଉ ଥରେ ଆସିଛି ମୋ ବାସୁ ମୋ ସହିତ ନା ହଁ ଗରମ ତ ଥିବ ନା ଟେଷ୍ଟ କରିକି ଟେଷ୍ଟ କେମିତି ଲାଗୁଛି ଟେଷ୍ଟ ଟିକେ କରିଦିଅ ଚିଙ୍ଗୁଡ଼ି ତ ଆସି ଦେଇଛି ଗରମରେ ଟେଷ୍ଟ ବି କରିଦେବ ଟିକେ ଗରମ ଅଛି ଆଜ୍ଞା
ଚଳ ମୁଁ ସୁ ଗାଡି ଆସୁଛି ଟିକେ ଫୋନ୍ ଆସିଗଲା ଯେ ଆଉ ପ୍ୟାଣ୍ଟ ଫୁଟେଇ ଦେ ପ୍ୟାଣ୍ଟ ଫୁଟେଇ ଦେ ବହୁତ ଜଣ ଉଠିବ ଆମର।